ନେଇକି ଗୋଟେ ମିକ୍ସଚର୍ ବନେଇବା। ଯେ ମୁଁ ମୁଢ଼ିରେ ମିକ୍ସଚର୍ ଗୋଟେ ବନେଇଥିଲି ଆଉ ମୁଢ଼ିରେ ଉପମା ବି ବନେଇଥିଲି, କିନ୍ତୁ ମୁଁ ଆଜି ମୁଢ଼ିକୁ ନେଇକି ମସଲା ମୁଢ଼ି ବନେଇବା, କିନ୍ତୁ ଏଥିରେ କୌଣସି ମସଲା ମୁଢ଼ି ପଡ଼ିବନି, ସିମ୍ପୁଲ୍ ମୁଢ଼ି ଯେଉଁଟା ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ, ଅତି ସହଜ ଅତି ସିମ୍ପୁଲ୍, ଏଥିରେ ବେଶୀ କିଛି ଦରକାର ନାହିଁ। ଏଇଟାକୁ ଆପଣ ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ। ଚାଲନ୍ତୁ ଆଜିର ଏଇ ମସଲା ମୁଢ଼ି ବନେଇ ନେବା। ଏଥିରେ ମସଲା ମୁଢ଼ି କହୁଛି, କିନ୍ତୁ ଏଥିରେ ମସଲା କିଛି ବି ପଡ଼ିନି, କେବଳ ତେଲ। ଆଉ କ'ଣ ପଡ଼ିଛି ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେ ଜଣେ କମେଣ୍ଟ ଦେଇଥିଲେ ଯେ ଏମିତି ବନେଇବା ପାଇଁ, ସେଥିପାଇଁ ମୁଁ ଏଇଟା ବନେଇଲି। ଦେଖନ୍ତୁ ବର୍ଷା ଦିନ ତ ଆପଣ ଜାଣିଥିବେ ମୁଢ଼ି ନରମ ହୋଇଯାଇଛି, ତ ମୁଢ଼ି ନଥିଲା ଘରେ, ତ ମୁଢ଼ି କିଣିକି ଆଣିଲା ବେଳକୁ ଲେଟ୍ ହୋଇଗଲା, ଲେଟ୍ ହୋଇଥିବାରୁ ସେଥିପାଇଁ ସରି। ଦେଖନ୍ତୁ ମୁଢ଼ି ବି ନରମ ଅଛି, ଦୋକାନରେ ମୁଢ଼ି ଯେଉଁ ଆଣିଥିଲେ ସେ ନରମ ଅଛି, ତ ଦେଖିପାରୁଥିବେ କିଭଳି ନରମ। ତାକୁ ଆମେ ଟିକିଏ କଢ଼େଇରେ ଭାଜିଦେଲେ ସେ ଯେମିତି ଆମେ ମୁଢ଼ି ଖାଆନ୍ତି ସେମିତି ହେବ ମୁଢ଼ିଟା, ଆଉ ନରମ ଲାଗିବନି ମୁହଁକୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯେତେବେଳେ ମୁଢ଼ିଟାକୁ ଭାଜିବେ ବାରମ୍ବାର ଚଟାଉଥିବେ, ନହେଲେ ତଳେ ପୋଡ଼ିଯିବ ମୁଢ଼ି, ପୋଡ଼ା ମୁଢ଼ି ହୋଇଯିବ, ତ ସେଥିପାଇଁ ବାରମ୍ବାର ଚଟାଉଥିବେ। ଦେଖନ୍ତୁ ଏଭଳି ଭଲ ଭାବରେ ମୁଢ଼ିଟାକୁ ସେ ପର୍ଯ୍ୟନ୍ତ ଭାଜିବେ ଯେମିତି ମୁଢ଼ିଟା ଆମର କଡ଼କ ହେବ, ଧରିଲା ମାତ୍ରେ ଚୁନା ହୋଇଯାଉଥିବ ସେମିତିକା। ଦେଖନ୍ତୁ ମସଲା ମୁଢ଼ି ଠାରୁ ଅତି ସହଜରେ କିଛି ଲୋକଙ୍କୁ ଏଭଳି ବଢ଼ିଆ ଲାଗିଥାଏ ଖାଇବା ପାଇଁ, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ, ଅତି ସହଜ ଅତି ସିମ୍ପୁଲ୍, ଏଇଟା ସମସ୍ତେ ଜାଣିଥିବେ, ତ ଥରେ ଏଭଳି ବନେଇକି ଖାଆନ୍ତୁ। ଯେହେତୁ କମେଣ୍ଟ ଆସିଥିଲା ତ ସେଥିପାଇଁ ମୁଁ ଏଇଟା ବନେଇଲି, ଯିଏ ବି ମୋତେ କମେଣ୍ଟ ଦେଇଥିଲ ତ ଲେଟ୍ ହୋଇଥିବାରୁ ସେଥିପାଇଁ ସରି, କ୍ଷମା ଦେବ। ତ ଘରେ ମୁଢ଼ି ନଥିଲା, ତ ବର୍ଷା ପ୍ରବଳ ହେଉଥିଲା, ତ ଦୋକାନରେ ଆଣିବା ପାଇଁ ଟିକେ ଲେଟ୍ ହୋଇଗଲା, ଦେଖନ୍ତୁ ମୁଢ଼ି ଏବେ ଭଲ ଭାବରେ ହୋଇଯାଇଛି। ଆଉ ତାକୁ ଏବେ ଆମେ କାଢ଼ିଦେବା ଗୋଟେ ପାତ୍ରକୁ, ଦେଖନ୍ତୁ ଏବେ ମୁଢ଼ି ଟିକେ ଉଷୁମ ଉଷୁମ ଅଛି, ଏବେ ସେଥିରେ ମୁଁ ପିଆଜ କାଟିକି ପକେଇଲି। ଆଉ ଏବେ ଏଥିରେ ଆମେ ସୋରିଷ ତେଲ ଦେବା, ସୋରିଷ ତେଲ ଯେତେ ଅଧିକା ଦେବେ ମୁଢ଼ିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, କେବଳ ସୋରିଷ ତେଲ ମୁଢ଼ିରେ ପିଆଜରେ ବହୁତ ଟେଷ୍ଟ ଆସିଥାଏ। ଆପଣମାନେ ନିହାତି ଭାବେ ଯେତେବେଳେ ଏଭଳି ମୁଢ଼ି ବନେଇବେ ସେଥିରେ ବହୁତ ଭଲ ଭାବରେ ତେଲ ଟିକିଏ ସୋରିଷ ତେଲ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନାରେ ଆପଣମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଲାଷ୍ଟରେ କଞ୍ଚାଲଙ୍କା ଦୁଇଟି ଦେଇଛି ଆଉ ନଡ଼ିଆ ଦେଇଛି, ଯେଉଁମାନଙ୍କୁ ନଡ଼ିଆ ମୁଢ଼ିରେ ନଡ଼ିଆ ଖାଇଲେ ବହୁତ ଭଲ ଲାଗିଥାଏ, ତ ଯେଉଁମାନଙ୍କୁ ନଡ଼ିଆ ପସନ୍ଦ ସେ ନଡ଼ିଆ ଖାଇବେ, ଆଉ ଯେଉଁମାନଙ୍କୁ କଞ୍ଚାଲଙ୍କା ରାଗ ପସନ୍ଦ ସେମାନେ କଞ୍ଚାଲଙ୍କା କାଟିକି ପକେଇକି ଖାଇପାରିବେ। ନଡ଼ିଆକୁ କୁରିକି ପକେଇପାରିବେ ବା କାଟିକି ପକେଇପାରିବେ ଖଣ୍ଡ ଖଣ୍ଡ ଛୋଟ ଛୋଟ ଖଣ୍ଡ କରିକି, ମୁଁ କଞ୍ଚାଲଙ୍କା ନଡ଼ିଆ ଏଥିପାଇଁ ଅପ୍ସନାଲ୍ ଦେଲି, ଯେଉଁମାନଙ୍କୁ ଏଇ ଦୁଇଟି ଜିନିଷ ଭଲ ଲାଗେ ତ ୟା ସାଙ୍ଗରେ ପକେଇକି ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଭଲ ଲାଗିଥିବ, ନିହାତି ଭାବେ ଅତି ସହଜ ଅତି ସିମ୍ପୁଲ୍ ମୁଁ ଆପଣମାନଙ୍କ ପାଇଁ ବନେଇଦେଲି। ଆଉ ଭଲ ଲାଗେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।